ଯଦି ରେନୁ କରିଦେବ ତାହେଲେ 5000 ଟଙ୍କା ତମେ ପାଇବ। ଆଜ୍ଞା ଆମେ ତ ଜାଣିନୁ ବୁଝିକିନି ଆମେ ପଳେଇଲୁ। ଆଜ୍ଞା ପିଏସ୍କେୱାଇ କାର୍ଡ ଦିଅ, 5000 ଟଙ୍କା ନିଅ। ପ୍ରଶାସନ ଏବଂ ସରକାରଙ୍କ ମିଳି ଭଗତରେ ବଡ଼ ଲୁଟ, ହସ୍ପିଟାଲ ସହ ଦଲାଲଙ୍କ ବଡ଼ ଡିଲ। ପିଏସ୍କେୱାଇ କାର୍ଡ ନେଇ ଏମିତି ଗରିବଙ୍କୁ ଭୁଆ ବୁଲାଉଛନ୍ତି ଦଲାଲ। ଦୁର୍ନୀତିରେ ସାମିଲ ବଡ଼ ହସ୍ପିଟାଲ ଏବଂ ପ୍ରଶାସନିକ ଅଧିକାରୀ। ଅଫିସରଙ୍କ ପକେଟ ଗରମ କରି ଗରିବଙ୍କ ପାଇଁ ଉଦ୍ଦିଷ୍ଟ ପିଏସ୍କେୱାଇ କାର୍ଡ ଧରି ଲୁଟୁଛନ୍ତି ଦଲାଲ। ହସ୍ପିଟାଲଗୁଡ଼ିକ ସହ ହେଉଛି ବଡ଼ ଧରଣର ଡିଲ୍। କାର୍ଡ ହିତାଧିକାରୀଙ୍କୁ ମାତ୍ର 5000 ଟଙ୍କା ଦେଇ ବାକି ଟଙ୍କା କରିଦେଉଛନ୍ତି ଚଳୁ। ମାନେ ମେସିନ୍ଟା ଆଣିକିରି ଗୋଟେ ରୁମାଲରେ ଗୁରେଇକିରି ତା ଦେହରେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ମେସିନ୍ରେ ପୁରେଇଲା। ତାପରେ ଆମର ଫିଙ୍ଗରପ୍ରିଣ୍ଟଟା ବି ତା ଦେହରେ ମାନେ ଇଏ କଲା। ତାପରେ ମୋବାଇଲ ଦେହରେ ଆଧାର କାର୍ଡ଼ଟା ଇଏ କଲା। ମାନେ କର ତୁମର ଘରେ ଯିଏ ଫୋନ୍ ଧରନ୍ତି କି ତୁମେ ଧରତ କହିବ ଆମର ମେଡ଼ିକାଲରେ ଅଛନ୍ତି। କେଉଁ ହସ୍ପିଟାଲ? ହସ୍ପିଟାଲ ଫସ୍ପିଟାଲ ନା କିଛି କହିନାହାନ୍ତି। ଆମେ କ'ଣ ଯାଇଥିଲୁ ମେଡ଼ିକାଲ ଯାଇଥିଲୁ ଯେ ଆମେ ଜାଣିବୁ? ଆମକୁ ତ କହିଲେ ଲେବର ମାନେ ଇଏ ଯେଉଁ ଇଏ କରିବାକୁ ରିନ୍ୟୁ କରିବାକୁ। ମେଡ଼ିକାଲ କଥା କେଉଁଠି ଆମେ ଜାଣିଲୁ? 5000 ଟଙ୍କା ନା କହିଥିଲେ, ହେଲା ପରେ ନାଇଁ ଆଜ୍ଞା ହେଲା ପରେ କହିଛନ୍ତି 2000 ଦେବୁ। ହେଲା ପରେ କହିଲେ 2000 କ'ଣ 2000? ସେଇଠୁ ଆଜ୍ଞା ଆମର ଡାଉଟ୍ ଆସିଲା। ଯେମିତି ଡାଉଟ୍ ଆସିଲା କ'ଣ କରିବୁ? ସେଇଠୁ 3 ଥର ଘରକୁ ଗଲୁ, ଡାକିଲେ ମୁଁ ସେ କେଉଁ ହସ୍ପିଟାଲ ନାଁ ଜାଣିଛନ୍ତି? ସାଉଥ୍ ପଏଣ୍ଟ ହସ୍ପିଟାଲ। ସାଉଥ୍ ପଏଣ୍ଟ ହସ୍ପିଟାଲର ମେସିନ୍ ନେଇକି ଆଇଲେ? ହଁ, ମେସିନ୍ ଆଇଲେ ସେଇଠୁ ରେନୁ କଲେ ଆମର ଆଧାର। କେତେ ଜଣଙ୍କର ଥିଲା? 8 ଥିଲେ। ଇଏ 2 ଘଟଣା କଟକ ଜିଲ୍ଲାର। କଟକର 2 ଘରୋଇ ହସ୍ପିଟାଲ ନାଁରେ ଆସିଛି ଏଭଳି ଅଭିଯୋଗ। କେବଳ ଏତିକି ନୁହେଁ, ରାଜ୍ୟ ସାରା ମାତିଛନ୍ତି ଦଲାଲ। ଆଠଗଡ଼ରେ ମଧ୍ୟ ସମାନ ଢଙ୍ଗରେ ପିଏସ୍କେୱାଇ ହିତାଧିକାରୀ ଘରୋଇ ନର୍ସିଂହୋମର ଶିକାର ହୋଇଛନ୍ତି। ଏ ହେଉଛନ୍ତି ଆଠଗଡ଼ ବ୍ଲକ ମାଣିଆବନ୍ଧ ଅଞ୍ଚଳର ରୂପା ପ୍ରଧାନ। ପଣ୍ଡା ନର୍ସିଂହୋମରେ ସ୍ୱାମୀଙ୍କ ଅପରେସନ ହେବ ବୋଲି କହି ତାଙ୍କୁ ଗାଁରୁ ଡାକି ଆଣିଲେ ପଣ୍ଡା ନର୍ସିଂହୋମର ଜଣେ କର୍ମଚାରୀ। ଏବେ କ'ଣ କହୁଛନ୍ତି ଶୁଣନ୍ତୁ ରୂପାଙ୍କ ଠାରୁ। ଆମେ ସାର୍ ତ ମୁଁ ଜାଣିନୁ ଆମେ ବିଷୟରେ, ଆଉ ଆମକୁ ଗୋଟେ ମ୍ୟାଡ଼ାମ୍ ଯାଇଥିଲେ ରେ ଇଏ କହିଥିଲେ, ଆମେ ଏଥିରୁ ତାଙ୍କ ଅନୁସାରେ ଆମେ କାର୍ଡ଼ରେ ହଁ ଆମ ଗାଁରେ ବି କେତେ ଜଣ ଯାଇଛନ୍ତି ଅପରେସନ ହେଇକି ଆସିଛନ୍ତି ଯାଇଛନ୍ତି ହଁ ଯାଇଥିଲେ କହିଲେ ମାଗଣାରେ ଅପରେସନ ହେଇପାରୁଛି, ତମେ ଯାଇପାର, ଯାଇକି ଅପରେସନ ହେଇକି ଆସିପାର। ପେସେଣ୍ଟ ଆମ ଭାଇ ଜଣେ ହବ, ସିଏ ଧରିକି ଆସିଛନ୍ତି କାର୍ଡ଼ଟାକୁ ସିଏ ନେଇକି ଯାଇଛନ୍ତି। ପିଏସ୍କେୱାଇ କାର୍ଡ଼ ଜାଲିଆତି ଅଭିଯୋଗ ପରେ ପ୍ରଥମେ କଟକରେ ଥିବା ସାଉଥ୍ ପଏଣ୍ଟ ହସ୍ପିଟାଲରେ ରେଡ୍ ହେଲା, ଆଉ ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସମେତ 5 ଗିରଫ କରାଗଲା। ଏବେ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ସେହିପରି ଆଠଗଡ଼ର ପଣ୍ଡା ନର୍ସିଂହୋମ୍ ବିରୋଧରେ ସମାନ ଅଭିଯୋଗ ଆସିବା ପରେ ସମ୍ପୃକ୍ତ ନର୍ସିଂହୋମ୍ ସିଲ୍ କରିଦିଆଯାଇ ତଦନ୍ତ କରାଯାଉଛି। ତେବେ ବଡ଼ ପ୍ରଶ୍ନ, ସରକାରୀ କଳର ଅପବ୍ୟବହାର କରିବା ପାଇଁ ଏମାନଙ୍କ ନିକଟରେ ସାହସ ଆସିଲା କେମିତି? ସ୍ଥାନୀୟ ପ୍ରଶାସନ ଏବଂ ଘରୋଇ ହସ୍ପିଟାଲର ମଧୁଚନ୍ଦ୍ରିକାରେ ବିଏସ୍କେୱାଇ କାର୍ଡ଼ ଜାଲିଆତି ହେଉଛି କି? ଅନେକ ବିଏସ୍କେୱାଇ କାର୍ଡ଼କୁ ଟ୍ୟାମ୍ପରିଂ କରାଯାଇ ମିଛ ସେବା ନକରି ସେବା କରିବା ବାହାନାରେ ତାଙ୍କୁ ଆଳ କରି ସରକାରଙ୍କର ଟଙ୍କା ଲୁଟ୍ କରୁଛନ୍ତି। ଏଥିରେ ସମ୍ପୂର୍ଣ୍ଣ କଟକ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଯିଏ ଅଛନ୍ତି ସେ ସମ୍ପୂର୍ଣ୍ଣ ଦାୟୀ, ଏବଂ ଏହାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କଲେ କଟକ ଜିଲ୍ଲାରେ ଏବଂ କଟକ ସହରରେ ଅନେକ ବିଏସ୍କେୱାଇ କାର୍ଡ଼ ଏଭଳି ଜାଲିଆତି କରିଥିବା ବାହାରିବ। ଆମେ ଜାଣିବା ଭିତରେ ଆମର ଏଇ ସୌଥ ପଏଣ୍ଟ ଗୋଟେ ଆସିଲା ପଣ୍ଡା ନାଇଁ କି ବେଶ, ଆଉ ମାନେ ବଡ଼ ସଂସ୍ଥା ବିରୁଦ୍ଧରେ ମଧ୍ୟ ଆସୁଛି, କିନ୍ତୁ ସୋକଜ ମଗା ହେଉଛି, ଆଉ ଷ୍ଟେଟ୍ ଲେଭେଲରେ ସେଇଟା ଡିସିସନ୍ ତାଙ୍କର ଡିସ୍କସନ୍ କରିକି ସେମାନେ ହଁ ଡିଏମ୍ପାନେଟ୍ ପରେ କ୍ଲିନିକାଲ ଏଷ୍ଟାବ୍ଲିସମେଣ୍ଟର ଯେଉଁ ମ୍ୟାଣ୍ଡେଟ୍ରେ ଯଦି କିଛି ଆକ୍ଟ ରୁଲ୍ରେ କିଛି ଭାଓଲେସନ୍ ହେଲା ସେଥିରେ ମଧ୍ୟ ତାଙ୍କୁ ମଧ୍ୟ କ୍ଲିନିକାଲ ଏଷ୍ଟାବ୍ଲିସମେଣ୍ଟ ପଳେଇବେ, ଏବଂ ତାପରେ ରୋଗୀ ଆଉ ଅଧିକା ରଖିବେନି, ଏଇ ଟାଇପ୍ର ତାଙ୍କୁ ଇନ୍ସଟ୍ରକ୍ସନ୍ ଦିଆହେଉଛି ଆମ ଲେଭେଲରେ ଆଉ। ଗୋଟିଏ ପଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ଦୁର୍ନୀତି ଏବଂ ଦୁରାବସ୍ଥା, ଅନ୍ୟପଟେ ରାଜନୈତିକ ଅଭିସନ୍ଧି ରଖି ରାଜ୍ୟ ସରକାର ଆୟୁଷ୍ମାନ ଯୋଜନା ଲାଗୁ କରୁନଥିବା ଅଭିଯୋଗ, ଫଳରେ ଯୋଜନାର ଲାଭରୁ ବଞ୍ଚିତ 4.5 କୋଟି ଓଡ଼ିଆ। ଓଡ଼ିଶା ବାହାରେ ବି କାମ କରୁଥିବା 1 କୋଟି ଗରିବ ଓଡ଼ିଆ ଏଥିରୁ ବଞ୍ଚିତ ହୋଇଛନ୍ତି। 2018 ସେପ୍ଟେମ୍ବର 23 ଲାଗୁ ହୋଇଥିଲା ଆୟୁଷ୍ମାନ ଭାରତ ଯୋଜନାରେ ଲୋକଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା। ଏବେ ସୁଦ୍ଧା ପୁରା ଦେଶରେ 75 କୋଟି ଲୋକ ଏହାର ଫାଇଦା ନେଉଛନ୍ତି। କାଳେ ମୋଦି ସରକାର ବାହାବା ନେଇଯିବେ ସେ ଭୟରେ ଓଡ଼ିଶା 4 ହେବ ଆୟୁଷ୍ମାନ ଲାଗୁ କରୁନଥିବା ଚର୍ଚ୍ଚା ହେଉଛି। ଆଠଗଡ଼ରୁ ସୁଶାନ୍ତ ସାହୁ, କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମ ଏବଂ ସୁବ୍ରତଙ୍କ ସହ ଅମିତ ପରିଜା ଏବଂ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।